ଶେଷ ହେବା ତୋ ତତ୍ଵ ନିଶ୍ୱାସରେ ମତେ ନିହତ କରିଦେ। ଆମ ଇପ୍ସିତ ସମୟକୁ ଆୟୁଷ୍ମାନ କରିବାକୁ ବିଶ୍ୱାସର ଦୀପଟିଏ ନିଜ ହାତେ ଜାଳି ଦେ। ଯେଉଁ ଅନ୍ଧାର ଗଲା ଫେରି ନ ଫେରିବାର ଦେଇ କଥା, ସେ ଅନ୍ଧାର ହିଁ ଭରୁଅଛି ଛାତି ତଳେ କେତେ ବ୍ୟଥା। ଅନ୍ଧାର ବି ସହେ ନାହିଁ ହେଇଗଲେ ଭୋଗହୀନ, ମିଳିଥିବା ଅନ୍ଧାରକୁ ଆମେ କଲେ ନାହିଁ ଭାଗ୍ୟବାନ। ଆଉ କିଛି ଉତ୍ତେଜନା ରହିଗଲା ଦେହ ତଳ ଦରଜରେ, ପ୍ରେମ କିଛି ରହିଗଲା ଅଧା ସୁଜା କରଜରେ। ଜାଣେ ନାହିଁ ଆଉ କେବେ ମିଳିପାରେ ସେହି ସିହିରିତ ଶୀତ ସଞ୍ଜ, ତୋ ଦେହ କେବେ ଆଉ ଲୋଡ଼ିବା ପୁଣି ମୋ ଦେହରେ ସେଇ ସଙ୍ଗ। ଏବେ ବି ତମ ଭିତରେ ତତେ ଶେଷ ଥର ଭୋଗିବାର ଅବଶୋଷ, ଆଉ ଥରେ ଦେ ମତେ ସହିବାକୁ ତୋ ଦେହର ନିଆଁ ଧାସ। ଜାଣିଅଛି ପ୍ରିୟା ମୋ ଭଳି ବି ତୁ ହେଉଥିବୁ ଅନମନା, ଆସୁଥିବ ଯେବେ ଯେବେ ସେଇ ନୀତି ଦୀର୍ଘ ଶ୍ୱାସ, କୋହ ହୋଇ ଛାତି ତଳେ ଜାଳୁଥିବ ଆମର ସେ ଅତୃପ୍ତ ସେ ମଧୁବାସ। ତୋ କୁହା ସମ୍ମତି ମୋ ଦେହର ତାତି ମିଶି ହୋଇଥିଲା ଯେଉଁ ପ୍ରେମ ମଧୁ ଗୀତି, ପ୍ରଣୟର ସେଇ ଅଲିଭା ଦାଗକୁ ବହି କହୁଅଛି ମୋର ସବୁ ରାତି। ଯଦି ଏଇ ପୃଥିବୀ ପୁଣି ଥରେ ଦିଏ ମତେ ଅନୁମତି, ଆଉ ଥରେ ଯଦି ଆସେ ପୁଣି ସେଇ ଶୀତ ରାତି, ସ୍ମୃତି ସହ ଭୋଗିବୁ ତୁ ତୋର ଇପ୍ସିତ ମଣିଷର ଶେଷ ରାତି। ଏ କବିତା এই গীত কেবল এক এক অনুমতি পত্র, ততে থরে ভোগিবার অপেক্ষারে মোর শেষ পাপ, মোর শেষ খুশি আউ শেষতম জহর।